ମାଙ୍କଡଙ୍କ ବିଷୟରେ ହେଲା। ଗାନ୍ଧୀଜୀ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କର 3 ମାଙ୍କଡ କଣ କଣ କହିଥିଲେ ସେଇ ବିଷୟରେ ଆଜି ଆମେ ପଢିବା। ଇଏ ସବୁ କଣ 3ଟି ପିଲା ତମ ସାଙ୍ଗ ହେଲା। ହେଲେ କି କଣ କରିଛି ସେଟା ଦେଖିବା, ତା ବିଷୟରେ ଆମେ କହିବା। ଇଏ କଣ କରିଛି? କାନରେ ହାତ ଦେଇଛି, ଇଏ ପାଟିରେ, ଇଏ ଆଖିରେ। 3 ଜଣ କୋଉଠି ହାତ ଦେଇଛନ୍ତି ଦେଖିଲ? ଜଣେ କାନରେ, ଆଉ ଜଣେ ପାଟିରେ, ଆଉ ଜଣେ କୋଉଠି ଆଖିରେ। କାନରେ ଯିଏ ହାତ ଦେଇଛି ସେ କଣ କହୁଛି? କଣ ଶୁଣିବି ନାହିଁ ଖରାପ କଥା ଯେତେବେଳେ ଯିଏ କହୁ। କଣ କହୁଛି? ଶୁଣିବି ନାହିଁ, କଣ ଶୁଣିବି ନାହିଁ ଖରାପ କଥା ଯେତେବେଳେ ଯିଏ କହୁ। କଣ କହୁଛି ସେ? ଏ କଣ କହୁଛି? ଏ କାନରେ ହାତ ଦେଇଛି, ଏ କଣ କହୁଛି? ଶୁଣିବି ନାହିଁ ଖରାପ କଥା ଯେତେବେଳେ ଯିଏ କହୁ। ହେଲା କଣ କହିଲେ? ଶୁଣିବି ନାହିଁ ଖରାପ କଥା ଯେତେବେଳେ ଯିଏ କହୁ। ଏ କଣ କହୁଛି? ପାଟିରେ ହାତ ଦେଇଛି। ହେଲା କାମ କଣ? କଥା କହିବା। ପାଟି କଣ କରେ? କଥା କହିବା। ହେଲେ ଇଏ କଣ କହୁଛି? କହିବି ନାହିଁ ଖରାପ କଥା। କଣ କହୁଛି? କହିବି ନାହିଁ ଖରାପ କଥା ଜୀବନ ପଛେ ଯାଉ। ଇଏ କଣ କହୁଛି? କହିବି ନାହିଁ ଖରାପ କଥା ଜୀବନ ପଛେ ଯାଉ। ଇଏ କଣ କରିଛି? ଆଖିରେ ହାତ ଦେଇଛି। ତାହେଲେ ଆଖିର କାମ କଣ? ଦେଖିବା। ତାହେଲେ କି କଣ କହୁଛି? ଦେଖିବି ନାହିଁ ଖରାପ କାମ। କଣ ଖରାପ କାମ କରୁଛି ଏହି କଣ? କଣ କରୁଛି ସେ? କଣ ଦେଖିବି ନାହିଁ ଖରାପ କାମ କରୁଛି ଏହି କଣ? ମାନେ ସେ କଣ ମାନେ କଣ? ସେ ଆଜିର ଶପଥ ନେଲା ଯେ କେବେ ବି ଖରାପ କଥା ଦେଖିବି ନାହିଁ। ତାହେଲେ କିଏ କଣ କହିଲା? ଶୁଣିବି ନାହିଁ ଖରାପ କଥା ଯେତେବେଳେ ଯିଏ କହୁ। ଇଏ କଣ କଲା? ପାଟିଆ ଶୁଣିଛି। ପାଟିର କାମ କଣ? କହିବା କଥା କହୁଛି। ତାହେଲେ ଇଏ କଣ କଲା? କହିବି ନାହିଁ ଖରାପ କଥା ଜୀବନ ପଛେ ଯାଉ। ତାର କାମ କଣ? ଦେଖିବା। ଇଏ କଣ କଲା? ଦେଖିବି ନାହିଁ କାମ। କଣ? ଦେଖିବି ନାହିଁ ଖରାପ କାମ କରୁଛି ଏହି କଣ? ଏଇ ଶପଥ କଲେ ଯେ ମୁଁ ଖରାପ କାମ ଦେଖିବି ନାହିଁ। ଇଏ କଣ କହିଲା? ଖରାପ କଥା କହିବିନି। ଇଏ କଣ କହିଲା? ଖରାପ କଥା ଶୁଣିବିନି। ତାହେଲେ 3 ଜଣଙ୍କର କାମ କରିସାରିଲଟି? ଖରାପ କଥା ଶୁଣିବିନି, ଖରାପ କଥା କହିବିନି,